ଆଚ୍ଛା, କେବେ ଭାବିଛନ୍ତି ପ୍ରେମ, କର୍ତ୍ତବ୍ୟ ଆଉ ଆକାଶର ତାରା ଏସବୁକୁ ନେଇ ଗୋଟେ କାହାଣୀ କେମିତି ହେଇପାରେ? ଚାଲନ୍ତୁ ଆଜି ଆମେ ପ୍ରାଚୀନ କଳିଙ୍ଗର ଏମିତି ଗୋଟେ କାଳଜୟୀ କାହାଣୀ ଭିତରକୁ ଯିବା, ଯୋଉଠି ଅଛନ୍ତି ଚନ୍ଦ୍ରକୁମାରୀ ଆଉ ଜଣେ ସାହସୀ ଯୋଦ୍ଧା। ଆଉ ଜାଣନ୍ତି, ଏ ପୂରା କାହାଣୀଟା ନା ଗୋଟେ ବହୁତ ବଡ଼ ପ୍ରଶ୍ନ ଉପରେ ହିଁ ତିଆରି। ସତରେ କ'ଣ ଭଲ ପାଇବା ପାଇଁ ପୃଥିବୀ ଆଉ ଆକାଶ ଭିତରେ ଥିବା ସୀମା କିଛି ମାନେ ରଖେ? ତେବେ ଚାଲନ୍ତୁ କାହାଣୀର ଆରମ୍ଭରୁ ଆରମ୍ଭ କରିବା। କଳ୍ପନା କରନ୍ତୁ ପ୍ରାଚୀନ କଳିଙ୍ଗର ସମୟ, ଯେଉଁଠି ସମୁଦ୍ର ହିଁ ଥିଲା ସବୁକିଛି। ସେଠାକାର ଲୋକଙ୍କର, ଖାସ୍ କରି ସମୁଦ୍ରକୁ ଯାଉଥିବା ନାବିକମାନଙ୍କର ଗୋଟେ ବଡ଼ ଅଦ୍ଭୁତ ବିଶ୍ୱାସ ଥିଲା। ସେମାନେ ଭାବୁଥିଲେ ଯେ ଆକାଶର ସେହି ଜହ୍ନ ହିଁ ସମୁଦ୍ରର ଜୁଆରକୁ କଣ୍ଟ୍ରୋଲ କରେ ଆଉ ନାବିକମାନଙ୍କୁ ବିପଦରୁ ବଞ୍ଚାଏ। ଆଉ ସେଇଥିପାଇଁ ସେମାନେ ପୂଜା କରୁଥିଲେ ଚନ୍ଦ୍ରକୁମାରୀଙ୍କୁ, ମାନେ ଜହ୍ନର ରାଜକୁମାରୀ। ବିଶ୍ୱାସ ଥିଲା ଯେ ସେ ହେଉଛନ୍ତି ଏକ ଦୈବୀ ଶକ୍ତି, ଯିଏ ଚନ୍ଦ୍ର ଉପରେ ରହି ପୂରା ବଙ୍ଗୋପସାଗରକୁ ଜଗିଥାନ୍ତି। ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ହଠାତ୍ ଦିନେ ରାତିରେ ସବୁ ବଦଳିଗଲା। କୋଣାର୍କ ଉପକୂଳରେ ଏକ ଏମିତି ଭୟଙ୍କର ବାତ୍ୟା ଆସିଲା ଯେ ସମୁଦ୍ରର ଢେଉ ସତେ ଯେମିତି ରାକ୍ଷସ ପାଲଟି ଯାଇଥିଲା। ଆଉ ସେଇ ଢେଉ ମାଡ଼ରେ ଗୋଟେ ବଡ଼ ବେପାରୀ ଜାହାଜ ପୁରା ଭାଙ୍ଗି ଚୁରମାର ହେଇଗଲା। ଭାବିପାରୁଛନ୍ତି ସେ ଦୃଶ୍ୟ? ଚାରିଆଡ଼େ ଖାଲି ଚିତ୍କାର ଆଉ ହାହାକାର। ଆଉ ଏହି ସମୟରେ ଏଣ୍ଟ୍ରି ହୁଏ ଆମ କାହାଣୀର ହିରୋଙ୍କର, ଜଣେ ୟୁବା ଯୋଦ୍ଧା, ରାଜକୁମାର, ନା ତାଙ୍କର ନୀଳମାଧବ। ସେ ଚେଷ୍ଟା କରୁଥିଲେ ଜାହାଜକୁ ବଞ୍ଚେଇବା ପାଇଁ, କିନ୍ତୁ ବାତ୍ୟାର ଜୋର ଏତେ ଥିଲା ଯେ ସେ ନିଜେ ହିଁ ସେଇ କଳା ଢେଉ ଭିତରକୁ ଛିଟକି ପଡ଼ିଲେ। ସେ ଯେତେବେଳେ ବୁଡ଼ି ଯାଉଥିଲେ, ଆଖି ସାମ୍ନାରେ ମୃତ୍ୟୁ ଦେଖୁଥିଲେ, ଠିକ୍ ସେତିକିବେଳେ ଗୋଟେ ଚମତ୍କାର ହେଲା। ସମୁଦ୍ର ଭିତରୁ ରୂପା ଭଳି ଚକଚକ୍ କରୁଥିବା ଜଣେ ନାରୀ ବାହାରି ଆସିଲେ। ସିଏ ଆଉ କେହି ନୁହନ୍ତି, ସେ ଥିଲେ ନିଜେ ଚନ୍ଦ୍ରକୁମାରୀ। ସେ ନୀଳମାଧବଙ୍କ କପାଳକୁ ଛୁଇଁକି କହିଲେ, ତୁମେ ବହୁତ ସାହସୀ, କଳିଙ୍ଗର ପୁଅ, ତୁମକୁ ବଞ୍ଚିବାକୁ ହେବ, କାରଣ ତୁମ ମାଟିକୁ ଏବେ ବି ତୁମର ଦରକାର ଅଛି। ବାସ୍, ସେଇ ଗୋଟିଏ ସ୍ପର୍ଶ ଆଉ ନୀଳମାଧବଙ୍କ ଜୀବନ ସବୁଦିନ ପାଇଁ ବଦଳିଗଲା। ତାଙ୍କୁ ଖାଲି ନୂଆ ଜୀବନ ମିଳିଲାନି, ତା ସହିତ ମିଳିଲା ଗୋଟେ ସ୍ୱର୍ଗୀୟ ଆଶୀର୍ବାଦ, ଗୋଟେ ଖାସ୍ ରୂପେଲି ଚିହ୍ନ। ପରଦିନ ସକାଳେ ଯେତେବେଳେ ତାଙ୍କର ଆଖି ଖୋଲିଲା, ସେ ଦେଖିଲେ ଯେ ସେ ସମୁଦ୍ର କୂଳରେ ପଡ଼ିଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା କ'ଣ ଥିଲା ଜାଣନ୍ତି? ତାଙ୍କ ଦେହରେ ଟିକେ ବି ଖଣ୍ଡିଆ ଖବରା ହେଇନଥିଲା। କେବଳ ତାଙ୍କର କପାଳରେ ଗୋଟେ ଛୋଟ ଚକଚକ୍ କରୁଥିବା ରୂପାରଙ୍ଗର ଅଧା ଜହ୍ନର ଚିହ୍ନ ଥିଲା। ଆଉ ସେହି ଦିନଠୁ କାହାଣୀ ଆହୁରି ମଜାଦାର ହେଇଗଲା। ବର୍ଷ ବର୍ଷ ପର୍ଯ୍ୟନ୍ତ ଯେବେ ବି କଳିଙ୍ଗ କୌଣସି ଯୁଦ୍ଧକୁ ଯାଉଥିଲା, ନୀଳମାଧବ ସେଇ ଜହ୍ନ ଚିହ୍ନ ସହିତ ହିଁ ଲଢ଼ୁଥିଲେ, ଆଉ କେବେ ହେଲେ ହାରୁ ନଥିଲେ। ଧୀରେ ଧୀରେ ଚାରିଆଡ଼େ ଏଇ କଥାଟା ଖେଳିଗଲା ଯେ ତାଙ୍କୁ ନିଜେ ଚନ୍ଦ୍ରକୁମାରୀ ରକ୍ଷା କରୁଛନ୍ତି। ନୀଳମାଧବ ଯୁଦ୍ଧରେ ତ ସବୁବେଳେ ଜିତୁଥିଲେ, କିନ୍ତୁ ତାଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ତାଙ୍କୁ ବହୁତ ବ୍ୟସ୍ତ କରୁଥିଲା। ସେ ଜାଣିଥିଲେ ଯେ ତାଙ୍କ ଭଲ ପାଇବାଟା ଦୁଇଟା ଅଲଗା ଅଲଗା ଦୁନିଆ ଭିତରେ ବାନ୍ଧି ରହିଛି। ତେଣୁ ଦିନେ ସେ ସ୍ଥିର କଲେ, ସେ ସିଧା ଆକାଶକୁ ହିଁ ପ୍ରଶ୍ନ ପଚାରିବେ। ତ ଦିନେ ପୂର୍ଣ୍ଣିମା ରାତି ଥିଲା, ଚାରିଆଡ଼େ ଉତ୍ସବର ମାହୋଲ। ଆଉ ସେଇ ସମୟରେ ସେ ଆକାଶକୁ ଚାହିଁ ମନର କଥା କହିଲେ, ତୁମେ ମୋତେ ସବୁବେଳେ ବଞ୍ଚଉଛ, ହେଲେ କାହିଁକି କେବେ ମୋ ପାଖରେ ରହୁନ? ଆଉ ତାପରେ ଜହ୍ନର କୋମଳ ଆଲୁଅ ଭିତରୁ ସତେ ଯେମିତି ଗୋଟେ ଉତ୍ତର ଆସିଲା। ଚନ୍ଦ୍ରକୁମାରୀ କହିଲେ, ମୁଁ ତୁମକୁ ଭଲ ପାଏ, କିନ୍ତୁ ମୁଁ ମାଟି ଉପରେ ଚାଲିପାରିବିନି। ମୋ ଦୁନିଆ ହେଉଛି ଆକାଶ, ଆଉ ତୁମ ଦୁନିଆ ହେଉଛି ଏଇ ମାଟି। ଏ କଥା ଶୁଣିବା ପରେ ଯୋଦ୍ଧା ବି ଗୋଟେ ପକ୍କା ପ୍ରତିଜ୍ଞା କଲେ। ସେ କହିଲେ, ଠିକ୍ ଅଛି, ଯେବେ ଏ ମାଟି ପାଇଁ ମୋର ସବୁ କର୍ତ୍ତବ୍ୟ ସରିଯିବ, ସେଦିନ ମୁଁ ନିଜେ ତୁମ ପାଖକୁ ଚାଲି ଆସିବି। ଆଉ ସେଇ ଗୋଟିଏ ପ୍ରତିଜ୍ଞାକୁ ପୂରା କରିବାକୁ କେତେ ସମୟ ଲାଗିଲା ଜାଣନ୍ତି? ପୂରା ଗୋଟେ ଜୀବନ। କିନ୍ତୁ ହଁ, ଶେଷରେ ସେଇ ଶପଥ ପୂରଣ ହେଲା। ଦେଖୁ ଦେଖୁ ବର୍ଷ ପରେ ବର୍ଷ ବିତିଗଲା। କଳିଙ୍ଗରେ ଆଉ ଯୁଦ୍ଧ ନଥିଲା, ଚାରିଆଡ଼େ ଶାନ୍ତି ଥିଲା। ସେ ଦିନର ସେ ଯୁବ ଯୋଦ୍ଧା ଏବେ ବୁଢ଼ା ହେଇସାରିଥିଲେ। ମାଟି ପ୍ରତି ତାଙ୍କର ଯାହା ବି କର୍ତ୍ତବ୍ୟ ଥିଲା, ସବୁ ସରିଯାଇଥିଲା। ତେଣୁ ଏବେ ସମୟ ଆସିଥିଲା ନିଜର ପ୍ରତିଜ୍ଞା ରଖିବାର। ସେଥିପାଇଁ ସେ ଶେଷ ଥର ପାଇଁ ସେହି ସମୁଦ୍ର କୂଳକୁ ବାହାରିଲେ। ଆଉ ସେଠି, ସେହି ସମୁଦ୍ର କୂଳରେ ଯେତେବେଳେ ସେ ଠିଆ ହେଲେ, ଗୋଟେ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖାଗଲା। ଜହ୍ନର ଆଲୁଅ ଯେମିତି ହିଁ ସମୁଦ୍ର ଢେଉକୁ ଛୁଇଁଲା, ତାଙ୍କର ଶରୀରଟା ଧୀରେ ଧୀରେ ମିଳେଇଗଲା। ଆଉ ତା ବଦଳରେ ଗୋଟେ ତେଜିଆନ ଆଲୋକର ରେଖା ସିଧା ଆକାଶ ଆଡ଼କୁ ମାଡ଼ିଗଲା। ଶେଷରେ ସେ ଦୁଇଟି ଅଲଗା ଦୁନିଆ ଏକାଠି ହେଇଗଲା। ମାଟି ଆଉ ଆକାଶର ମିଳନ ହେଲା। କିନ୍ତୁ କଥାଟା ଏଇଠି ସରିନି। ଏ କାହାଣୀର ପ୍ରଭାବ ଆମେ ଆଜି ବି ଦେଖିପାରିବା, କାରଣ ଏ କାହାଣୀ ତାରାମାନଙ୍କ ଭିତରେ ସବୁଦିନ ପାଇଁ ଲେଖା ହିଁ ରହିଗଲା। ଏଇ ଯେଉଁ କିମ୍ବଦନ୍ତୀ ଅଛି, ତା ସହିତ ଆଜିର ଲୋକଙ୍କ ବିଶ୍ୱାସର ଗୋଟେ ବଡ଼ ସୁନ୍ଦର ସମ୍ପର୍କ ଅଛି। ଦେଖନ୍ତୁ, କାହାଣୀରେ କୁହାଗଲା ଯେ ଗୋଟେ ଆଲୋକର ରେଖା ଆକାଶକୁ ଗଲା,
आउ आज भी लोके विश्वास करती जे जण पाखरे सबुबले गोटे तारा बेसी चकचक करे। सेमिति कहानी कहे चंद्रकुमारी निज प्रेमिकर माटी को रक्षा करती आउ आजिर क्योंट माने भी मानती जे पूर्णिमा रातिरे समुद्र सबुठु बेसी शांत थाए। आउ सेथिपाई ओडिशार समुद्र कूलिया लोके कहती जे सेई राति परठु चंद्रकुमारी आउ तांकर सेई साहसी योद्धा दुहें एकाठी आकाशरे रही सबुदिन पाई सेई समुद्र को जगी रहिछंती। तेबे शेषरे ए कहानी आम समस्तंक पई गोटे बड़ प्रश्न छाड़ी दे जाउछि। आमे जेउ कहानीगुड़िक शुणु कहू पीढ़ी परे पीढ़ी चली आसुछि सेगुड़िक सतरे आमे ए दुनिया को केमिति देखिबा सेई नजरिया को केते बदली दिए केबे भाबिछंती।